ରେଖା ଏ ରେଖା ଆଜ୍ଞା ଟିକେ ଆନି କହିଲା ମୁଁ କଣ କହୁଥିଲି ଝିଅକୁ ଟିକେ ଫୋନ କରେ ଟିକେ ଆସିବ ଆମେ ୱାଟର ପାର୍କ ଯିବା। ହଉ ଠିକ ଅଛି ସେମିତି ଭଲ ସାଙ୍ଗରେ। ହ୍ୟାଲୋ ଦିଦି ପ୍ରଣାମ। ଆଉ ମା କହୁଥିଲେ ଟିକେ ଘରକୁ ଆସୁନା ତମ ଘର ଟିକେ ସଫାସଫି କରିବାର ଥିଲା ତ ମା କହିଲେ ଦିଦି ଭଲ କରେ ଦିଦି ଟିକେ ଡାକେ ବୋଲି ମୁଁ ସେଇ ପାଇଁ ଲଗେଇଲି। Oh my god. ନାଇଁ ନାଇଁ ମୋର ବାସ୍ ଛୁଆ ସ୍କୁଲକୁ ଯାଉଛନ୍ତି ଏପଟେ କେତେ କାମ ସ୍ୱାମୀ ଅଫିସ ଯାଉଛନ୍ତି ମୁଁ କୋଉଠୁ ଏବେ ଯାଇପାରିବି ମୁଁ ଯାଇପାରିବି ନାହିଁ ତମେ କରିଦଉନ ଘର କାମ ସଫାସଫି ତମକୁ କଣ ଆସେନି? ହଉ ଠିକ ଅଛି ରହିଲି। ମା ଓ ଦିଦି ମନା କରିଦେଲେ ମୁଁ ଯାଇପାରିବିନି ମୋର କାମ ଅଛି। ଏଇଆ କହିଲା ହଁ ବା ଲଗାନି ଆଉ ଥରେ ମୁଁ ତା ସାଙ୍ଗେ କଥା କହିବି। Aha. ହ୍ୟାଲୋ ହଁ କଣ ହେଲା ପୁଣି କାହିଁ ଫୋନ କଲ? ହଁ ଦିଦି ମା କଣ କହୁଥିଲେ କଥା ହେବେ ବୋଲି। ହଉ ହଉ ଦିଅ। ହଁ ଝିଅ ହଁ ମମି ପ୍ରଣାମ। ଆସିବୁନୁ ନାଇଁ ନାଇଁ ମୋର ବହୁତ କାମ ଜାଣିଛୁ ତ ଛୁଆ ସ୍କୁଲ ଯାଉଛନ୍ତି ଏପଟେ ସ୍ୱାମୀଙ୍କ ପାଇଁ କି ଖାଇବା ବନେଇବି ମୁଁ କୋଉଠୁ ଯାଇପାରିବି ମୁଁ ଯାଇପାରିବି ନାହିଁ। Oh my god. ହଁ ହଁ ରଖେ ପ୍ରଣାମ। କଣ ହେଲା ମନା କଲେ ନା? ତାର ଘର କରିକି ଛୁଆ ପିଲା ତା ସ୍ୱାମୀ କି ଅଛି ତା ଘର ଛାଡିକି କେମିତି ଆସେ?